प्रधानमंत्री आवास योजनारे चंचकता कले छात्रीको विधवा दर्शाई घर जोगाण एभली अभियोग आसी भद्रक जिला तिहिड़ी ब्लक नरेन्द्रपुर गांव अभियोग अनुजाई कलेज पढ़ुता निवेदिता बेहरा विधवा दर्शाई प्रधानमंत्री आवास योजनारे घर जोगाइ दि जाइछि। एथिपाई 1,20,000 टंकारु प्रथम किस्ती बाबद को 20,000 टंका दि जाइछि। सेबे प्रधानमंत्री आवास योजनार घर संपर्क में किछि जानि नाहंति बोली निवेदिता बापा कहिछन्ति। एने सूचना अधिकार आईन अनुसार तथ्य मिलबा परे स्थानीय लोक माने वीडियो को अभियोग करिछन्ति। तदंत परे कार्यानुष्ठान दिया जीव बोली तिहिड़ी ब्लॉक वीडियो कहिछन्ति। कुमारी कन्या ताकु विधवा सजा है कि ता ना रे टंका ट्र पराय छी बुझले को मसिया रे इति हिछि से 2019 कुडिया रहि छी। ए विषय हमर ब्लॉक वीडियो को जनै छु कलेक्टर को जनै छु 15 दिन पूर्व हम सब मासे पूर्व हम सब सब ए सब जान साला परे एउटा हम हस्तगत हे साला परे हम सब सब जनै छु समस्त सेटा को जोटा को जेटा जोटा लीगल हेयर हबो सेटा हि परियो किछो सु जने ସିଏ ସାର୍ କ'ଣ କହିବେ ସେଇଟାକୁ ଆପଣ ତାଙ୍କୁ ପଚାରି ବୁଝିବେ। ପରେ ଆମର ଟିମ୍ ଯାଇକିନା ଇନକ୍ୱାରି କରିଥିଲେ ସେଥିରେ ପିଓ ଏକ୍ସଟେନସନ୍ ଅଫିସର ସେମାନେ ଯାଇଥିଲେ ସେମାନେ ସାନି ଇନକ୍ୱାରି କରି ତାଙ୍କୁ ଘର ଦେଇଛନ୍ତି। ଯଦି ବିଧବା କେସ୍ ଅଛି କିନ୍ତୁ ସେ ସ୍କୁଲରେ ପଢ଼ୁଛନ୍ତି ସେଟା ନିହାତି ତଦନ୍ତ ହେବା ଦରକାର। ମୁଁ ପ୍ରତିଶ୍ରୁତି ଦେଉଛି ଯେ 2-3 ଦିନ ଭିତରେ ତା ତଦନ୍ତ କରି ଯଦି ମାଲାଫେ ଇଣ୍ଟେନସନ୍ ଏଇଟା କରିଥିବେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଯେଉଁ ଅଫିସର ମାନେ ଏଇଟାକୁ ଆକୁ ଗୋଟେ ରୂପରେଖ ଦେଇଛନ୍ତି ଯେ अधिक सूचना फोन लाइन रही प्रतिनिधि बासुदेव दास। बासुदेव प्रधानमंत्री आवास योजना टंका हड़प छात्री को भी विधवा सजे दिया जाय छी बड़ आश्चर्य लगुच पूरा घटना जानवा चाहबू के संभव है। ଦେଖନ୍ତୁ ପୂଜା, ଏ ତ ଆମର କଥା ନୁହଁ, ଏ ହଉଛି ଯାହା ସରକାରୀ କାଗଜ ପତ୍ର ଯାହା ସେ ସେମାନେ ଗାଁ ଲୋକେ ଯାହା ଆର୍ଟିଆଇ ତଥ୍ୟରୁ ଯାହା ପାଇଛନ୍ତି ଯେ ତିହିଡି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତରେ ସେ ଯୋଉ ଝିଅ ନିବେଦିତା ବେହେରା ସେ ବର୍ତ୍ତମାନ କଲେଜରେ ପଢୁଛନ୍ତି, ଭୁବନେଶ୍ୱରରେ ପଢୁଛନ୍ତି। କିନ୍ତୁ ତାକୁ ଯାହା ଯେ ସୂତ୍ରାଧିକାର ଆଇନରେ ଯାହା ମିଳିଛି 18-19 ତାଙ୍କୁ ଯେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇଛି, ଯେ ଯୋଉ ତାଙ୍କୁ ୱିଡ କାଗଜ ପତ୍ର ଲେଖାଯାଇଛି କିନ୍ତୁ ତାଙ୍କ ସ୍ୱାମୀଙ୍କ ନାଁ ଲେଖାଯାଇନି। ଏମିତି ଯେ କାଗଜ ପ୍ରସ୍ତୁତ କରାଯାଇକି ତାଙ୍କୁ ଘର ପ୍ରଦାନ କରାଯାଇଛି, ପ୍ରଥମ କିସ୍ତିରେ ମଧ୍ୟ ତାଙ୍କୁ 20,000 ଟଙ୍କା ଦିଆଯାଇଛି। ଏନେଇ ଆମେ ଯୋଉ ତାଙ୍କ ବାପାଙ୍କ ସହିତ ଯୋଗାଯୋଗ କରିଥିଲୁ ଯେ ରବୀନ୍ଦ୍ର ବେହେରା, ତାଙ୍କ ବାପା କହିବା କଥା ଯିଏ କି ମୁଁ ଏ ବିଷୟରେ ଜାଣିନି। ଜାଣିଲା ପରେ ମୁଁ ଯିଏ ଯୋଉମାନେ ଘର ମତେ ପ୍ରଦାନ କଲେ ତାଙ୍କ ତ ନାଁ କହିଲେନି, କିନ୍ତୁ ଯୋଉମାନେ ମତେ ଘର କଥା କହିଲେ ଆଉ ଦେଲେ ମୁଁ ତାଙ୍କୁ ଜଣେଇଲି ଯେ କି ଏମିତି କେମିତି ହେଲା। ସେ କହିଲା ତମେ ଘର ରଖ, ଆମେ ସେ କଥା ବୁଝିବୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଲିଖିତ ଭାବେ କାହାକୁ ଜଣେଇ ନାହାନ୍ତି, କିନ୍ତୁ ଓଭରାଲ ଓରାଲି କହିଛନ୍ତି। କିନ୍ତୁ ଗାଁ ଲୋକେ ଯାହା କହିବା କଥା ଯେ କି ଏମିତି ଗୋଟିଏ ନୁହେଁ, ଆଉ ଅନେକ ମଧ୍ୟ ପଞ୍ଚାୟତର ଅଛି ଯେ କି ଏମିତି ଯୋଉ ଥିଲା ଭଲ ଲୋକଙ୍କୁ ସେମାନେ ଘର ଦଉନାହାନ୍ତି, ଯାହାଫଳରେ ଦଳୀୟ ଭିତରେ ସେମାନେ ଏଇ ଯୋଉ ଘରକୁ ବଣ୍ଟନ କରୁଛନ୍ତି, ଯେ କି ପ୍ରକୃତ ହିତାଧିକାରୀ ମାନେ ସେମାନେ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଯୋଉ ଆମେ ଏନେଇ ବିଡିଓଙ୍କୁ ମଧ୍ୟ ଯୋଗାଯୋଗ କରୁଥିଲୁ, ବିଡିଓଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ବିଡିଓ କହିବା କଥା ଯେ କି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନ କରାଯାଉଛି ତା ମାନେ କେମିତି ପିଓଙ୍କୁ ନିଯୁକ୍ତି କରାଯାଉଛି, ପିଓ ମଧ୍ୟ ତଦନ୍ତ କରୁଛନ୍ତି, ଆମର ପଦାଧିକାରୀ ମଧ୍ୟ ତଦନ୍ତ କରୁଛନ୍ତି। ଯଦି ଏମିତି ଘଟଣା ଲୋକଲୋଚନକୁ ଆସି ତାହେଲେ ତଦନ୍ତ କରାଯିବ, ୟା ପରେ ଯୋଉମାନେ ଏଇ ଯୋଉ ଇଲିଗାଲ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ କେବଳ ଏହି ରିଆକ୍ସନ ମାଧ୍ୟମରେ ହଉଛି ନା ଗାଁକୁ ଯାଇକି ବି କୌଣସି ଟିମ୍ କୌଣସି ସ୍ଥାନୀୟ ପ୍ରଶାସନର ଅଧିକାରୀ ଯାଇକି ତଦନ୍ତ କରିଛନ୍ତି? ନା ଦେଖନ୍ତୁ, ସିଏ ଆମେ ତାଙ୍କ ସହିତ ଯୋଉ ଗାଁ ଲୋକ କହିବା କଥା ଆଲିଗେସନ ସେମାନେ ଗାଁ ଲୋକ କଲେଣି 15 ଦିନ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଗାଁରେ ତଦନ୍ତ ଟିମ୍ ପହଞ୍ଚିନି। ଯେ ଆମେ ତାଙ୍କର ପ୍ରତିକ୍ରିୟା ଭିଡିଓ ନେବା ପରେ କହିଲେ ଯେ କି 3 ଦିନ ଭିତରେ ମୁଁ ତଦନ୍ତ କରିବି, ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବି। ପୂଜା ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ବାସୁଦେବ ଆମକୁ ଅଧିକ ସୂଚନା ଦେଉଥିଲେ।